ପଥୁରିଆ ଜାଗା, ନିଗିଡ଼ା ଜାଗାଟା, ପାଣି ବେଶୀ ନାହିଁ ଏ ଜାଗାରେ। ତେଣୁ ଗୋଟେ ବୋରୱେଲ୍ ପାଇଁ ଲିଫ୍ଟ ଇରିଗେସନକୁ ଆପ୍ରୋଚ୍ କଲି ଆଉ ସେଇ ବୋରୱେଲ୍ଟାକୁ ୟୁଜ୍ କରିକି, ପାଣି ବ୍ୟବହାର କରିକି ଫସଲ କରୁଛି। ଆଉ ସରକାରୀ ଚାକିରିରୁ ଅବସର ପରେ ସଉକରେ ଚାଷ ଆରମ୍ଭ କରିଥିଲେ ଉଦୟନାଥ ସାହୁ। ଏବେ ସେହି ଚାଷ ତାଙ୍କୁ କରିଛି ଲକ୍ଷପତି। ଗଭୀର ନଳକୂପ ପ୍ରକଳ୍ପ ଫଳରେ ବର୍ଷକୁ ରୋଜଗାର 20 ଲକ୍ଷରୁ ଅଧିକ ଟଙ୍କା। ଉଦୟନାଥଙ୍କର ସ୍ୱପ୍ନକୁ ସାକାର କରିଛି ଓଡ଼ିଶା ଉଠା ଜଳସେଚନ ନିଗମ। 7 ଏକର ଜମିରେ କୋଳି ଏବଂ 2 ଏକରରେ ହସୁଛି ରଙ୍ଗ ବେରଙ୍ଗର ଫୁଲ। ହଁ, ଗେଣ୍ଡୁ ଫୁଲ ଲଗେଇଛି, କାରଣ ଗେଣ୍ଡୁ ଫୁଲର ଚାହିଦା ଢେଙ୍କାନାଳରେ ବହୁତ। ମାତ୍ର 3 ଏକରରୁ ବର୍ଷକୁ 200 କୁଇଣ୍ଟାଲ କୋଳି ଉତ୍ପାଦନ କରିଛନ୍ତି ଉଦୟନାଥ। ବାକି 4 ଏକରରେ ରୋପଣ କରାଯାଇଛି କୋଳି ଚାରା। ଗଭୀର ନଳକୂପ ପ୍ରକଳ୍ପ ଉଦୟନାଥଙ୍କୁ କରିଛି ସଫଳ, ବଢ଼ାଇଛି ତାଙ୍କ ମନୋବଳ।